ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ବାସୁଦେବ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନରେ ଯେଉଁମାନଙ୍କର ଜନ୍ମଦିନ ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଏବଂ ଶାନ୍ତିରେ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଆମ ଚ୍ୟାନେଲ ତରଫରୁ। ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ରହିଛି ଆମର ଆଜିର ପଞ୍ଚାଙ୍ଗ ଏବଂ ପଞ୍ଚାଙ୍ଗ ପରେ ପରେ 12ଟି ରାଶିର ରାଶିଚକ୍ର ବିଷୟରେ ଭଲ ମନ୍ଦ ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ପ୍ରଥମେ କ'ଣ କହୁଛି ଏବଂ ପଞ୍ଚାଙ୍ଗ ପରେ ପରେ ରାଶିଚକ୍ର ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି 8 ଅଗଷ୍ଟ 2025 ମସିହା, ପବିତ୍ର ଶୁକ୍ରବାର। ଆଜିର ହେଉଛି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଦିନ 2ଟା ବାଜି 10 ମିନିଟ୍ ଯାଏ ଭୋଗ ରହିବ ଏବଂ 2ଟା ବାଜି 10 ମିନିଟ୍ ପରେ ଆମର ଆସିଯିବ ପୂର୍ଣ୍ଣିମା ଆସିଯିବ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଉତ୍ତରାଷାଢ଼ ନକ୍ଷତ୍ର। ଦିନ 2ଟା ବାଜି 28 ମିନିଟ୍ ଯାଏ ଭୋଗ ରହିବ ଏବଂ 2ଟା 28 ମିନିଟ୍ ପରେ ଆମର ଶ୍ରବଣା ନକ୍ଷତ୍ର ଚାଲି ଆସିବ। ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି ପାଞ୍ଚଟା ବାଜି ଭୋର 5ଟା ବାଜି 25 ମିନିଟ୍ 52 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତର ସମୟ ହେଉଛି 6ଟା ବାଜି 18 ମିନିଟ୍ 2 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ସନ୍ଧ୍ୟା ବେଳୁ ସକାଳ ଭୋର 5ଟା 8 ମିନିଟ୍ ଯାଏ ଆକାଶ ମାର୍ଗରେ ଦର୍ଶନ ଦେବେ। ଆଜିର ଘାତବାର ରହିଛି ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଏକ ଘାତବାର ମଧ୍ୟ ରହିଛି ଏଇ ତିନୋଟି ରାଶି ପାଇଁ। ଆଜିର ଦିନରେ ଆମିଷ ଭୋଜନ କରିବା ନିଷେଧ ରହିଛି। 2ଟା 12 ପରେ ଆମର ବିରି ଜାତୀୟ ଦ୍ରବ୍ୟ ଯେମିତି ଥିଲା, 2ଟା 12 ଯାଏ ବିରି ଜାତୀୟ ଦ୍ରବ୍ୟ ନିଷେଧ ଥିଲା ଏବଂ 2ଟା 12 ପରେ ଆମର ଆମିଷ ଦ୍ରବ୍ୟ ଭୋଜନ କରିବା ମଧ୍ୟ ନିଷେଧ ରହିଛି। ଆଜିର ଦିନରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାକୁ କେତେ ପାଦ ପୁଷ୍କର ଦୋଷ ଲାଗିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନ 2ଟା ବାଜି 28 ମିନିଟ୍ ଯାଏ, 28 ମିନିଟ୍ ଭିତରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା 2ଟା ବାଜି 28 ମିନିଟ୍ ପରେ ଆମର ଉତ୍ତରାଷାଢ଼ ନକ୍ଷତ୍ର ଚାଲି ଯାଉଛି। ଯେ ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ର 2ଟା ବାଜି 28 ମିନିଟ୍ ଯାଏ ରହୁଛି, ସେ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଉତ୍ତରାଷାଢ଼ ନକ୍ଷତ୍ର ଯୋଗୁଁ ଲାଗିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅମୃତ ବେଳା ରହିଛି 6ଟା ବାଜି 19 ମିନିଟ୍ ଠାରୁ, ସକାଳ 6ଟା 19 ଠାରୁ ଦିନ 1 ବାଜି 7 ମିନିଟ୍ ଯାଏ ଅମୃତ ବେଳା ରହିଛି। ଗୋଟେ ଲମ୍ବା ଟାଇମର ଶୁଭ ସମୟ ରହିଛି। ଏହି ସମୟ ଭିତରେ ଆପଣ ଯେକୌଣସି କାର୍ଯ୍ୟ, ଶୁଭ କାମ କରିବାକୁ ଚାହିଁବେ ମଧ୍ୟ ଆପଣମାନେ କରିନେବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନରେ ଆଜିର ପଞ୍ଚାଙ୍ଗ ଏବଂ ପଞ୍ଚାଙ୍ଗ ପରେ ପରେ ଆସନ୍ତୁ ଜାଣିବା ଆଜି ରାଶିଚକ୍ରର 12ଟି ରାଶିଚକ୍ରର ରାଶିଫଳ କ'ଣ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ବନ୍ଧୁ ମିଳନର ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣଙ୍କର ଆଜି କୌଣସି ସାଙ୍ଗସାଥି ସହିତ ଆଜି ମିଳନ ମଧ୍ୟ ହୋଇପାରେ। ଯଦି ଆପଣଙ୍କର ପୁରୁଣା ସାଙ୍ଗମାନେ ଥିଲେ, ପୁରୁଣା ବନ୍ଧୁମାନେ ଥିଲେ, ବହୁତ ଦିନରୁ ଦେଖା ହୋଇନାହାନ୍ତି, ଆଜି ସେମାନଙ୍କର ଦେଖା ହେବ ଆପଣଙ୍କ ସହିତ। ଆପଣ ମଧ୍ୟ କିଛି ଖୁସିର ସମୟ ମଧ୍ୟ ବନ୍ଧୁମାନଙ୍କ ସହିତ ବିତେଇ ପାରିବେ। ଆଜି କୌଣସି ଏକ କାରଣବଶତଃ ଆପଣଙ୍କର ଅଚାନକ ଯଦି ବେପାର କରୁଥାନ୍ତି କିମ୍ବା ଚାକିରି କରିଥାନ୍ତି, ଆଜି କୌଣସି ବଶତଃ ଆପଣଙ୍କର ଅର୍ଥ ଲାଭର ଗୋଟେ ସୁବିଧା ମଧ୍ୟ ଆପଣଙ୍କର ରହିଛି। ଆଜି ଯେକୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଥାନ୍ତୁ, କାହିଁକି ନା ସବୁ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ ଏବଂ ପାରିବାରିକ ଶାନ୍ତି ଏବଂ ମାନସିକ ଶାନ୍ତି ମଧ୍ୟ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ଥାଏ, ଆଜି ଦିନରେ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଉନ୍ନତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆ ଦିନରେ ଯେକୌଣସି କାର୍ଯ୍ୟରେ ଆପଣ କାମ କରୁଥାନ୍ତୁ ନା କାହିଁକି, ଆଜି ଦିନରେ ଆପଣଙ୍କ ସଫଳତା ମଧ୍ୟ ପାଇବେ। ଯେକୌଣସି କାର୍ଯ୍ୟ କରୁଥାନ୍ତୁ, ଯେକୌଣସି କାର୍ଯ୍ୟରେ ଆଜି ଆରମ୍ଭ ବି କରିବେ, ସଫଳତା ମଧ୍ୟ ନିଶ୍ଚିନ୍ତ ଭାବରେ ପାଇବେ। ଆଜି ଦିନରେ ଲକ୍ଷ୍ୟ ପ୍ରାପ୍ତି ମଧ୍ୟ ଆପଣଙ୍କର ରହିଛି। ଯଦି କୌଣସି ଜିନିଷ ଆପଣ କରିବା ପାଇଁ ଚାହୁଁଥିଲେ, ସେ କାର୍ଯ୍ୟ ହେଇପାରୁନଥିଲା, ଆଜି ଦିନରେ କରନ୍ତୁ, ସେ କାର୍ଯ୍ୟ ନିର୍ବିଘ୍ନରେ ଆପଣଙ୍କର ପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ପାରିବାରିକ ଶାନ୍ତି, ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ଆଜି ବସ୍ ଖୁସି ଦେବ ଏବଂ ଲୋକ ସମ୍ପର୍କ ଆଜି ମଧ୍ୟ କିଛି ମାତ୍ରାରେ ଆପଣଙ୍କର ବଢ଼ିପାରେ ଏବଂ ସମ୍ମାନ ମଧ୍ୟ ଆଜି ଦିନରେ ମଧ୍ୟ ଆପଣ ବେଶୀ ପାଇପାରନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆ ଦିନରେ ଆପଣଙ୍କର ପାରିବାରିକ ସମସ୍ୟା ଦେଖାଦେବ। ସ୍ୱାମୀ ସ୍ତ୍ରୀ ଏବଂ ବାପା ମା, ଭାଇ ବନ୍ଧୁ କିମ୍ବା ନିଜର ଅତି ପ୍ରିୟ ମିତ୍ର ସହିତ ଆପଣଙ୍କ କଳହ ମଧ୍ୟ ଦେଖା ଦେଇପାରେ। ଆଜି ମଧ୍ୟ ଆପଣ ବନ୍ଧୁବାନ୍ଧବ ସହିତ କିଛି ବିବାଦ ମଧ୍ୟ ହୋଇପାରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ପାରିବାରିକ ଅଶାନ୍ତି ଦେଖାଦେବ ଏବଂ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଆଜି ଦିନରେ କିଛି ମାତ୍ରାରେ ଆଳସ୍ୟ ମଧ୍ୟ ଆପଣଙ୍କୁ ଘେରିପାରେ। ଯେକୌଣସି କାର୍ଯ୍ୟ କରିବାକୁ ଆପଣ ଚାହୁଁଥାନ୍ତି, ସେ କାର୍ଯ୍ୟରେ ଆଳସ୍ୟପୂର୍ଣ୍ଣ ଆସିବ। ଆପଣ ସେ କାର୍ଯ୍ୟ ଅଧାରୁ ମଧ୍ୟ ବନ୍ଦ କରିଦେଇ ପାରନ୍ତି ଏବଂ ବିଭିନ୍ନ କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆଜି କାର୍ଯ୍ୟ କରୁଥାନ୍ତି ନା କାହିଁକି, ଆଜି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ଆପଣଙ୍କୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଶତ୍ରୁ ବୁଦ୍ଧିର ଗୋଟେ ସମ୍ଭାବନା ରହିଛି। ଆପଣଙ୍କ ନିଜ ଲୋକ, ପ୍ରିୟ ମିତ୍ରମାନେ ଆଜି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରି ବସିବେ ଏବଂ ଅର୍ଥ ହାନିର ଗୋଟେ ସମ୍ଭାବନା ରହିଛି। ଯଦି ଅଚାନକ ଆପଣଙ୍କର କୌଣସି କାରଣବଶତଃ ଅର୍ଥ ମଧ୍ୟ କିଛି ବ୍ୟୟ ହୋଇପାରେ। ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଆଜି କିଛି ମାତ୍ରାରେ ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆଜି କିଛି ନା କିଛି ମାତ୍ରାରେ ସ୍ୱାସ୍ଥ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ ଏବଂ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ମଧ୍ୟ ସଫଳତା ପାଇପାରିବେ ଆଜି ନାହିଁ। ବିଘ୍ନ ମଧ୍ୟ ଆଜି ଦିନରେ ଦେଖା ଦେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅତ୍ୟନ୍ତ ଉତ୍ତମ ଭାବରେ ରହିଛି, କାହିଁକି ନା ଆଜି ଆପଣ କୌଣସି ନା କୌଣସି ଦିଗରୁ ଅଚାନକ ଏକ ଅର୍ଥ ଏବଂ ପାଇବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ କୌଣସି କ୍ଷେତ୍ରରେ ବ୍ୟବସାୟ ମଧ୍ୟ କରୁଥାନ୍ତି, ଆଜି ବ୍ୟବସାୟରେ ଭଲ ଉନ୍ନତି ମଧ୍ୟ ରହିଛି। ଆଜି ଯେକୌଣସି ଯିବାକୁ ଯଦି ଯେକୌଣସି ଜାଗାକୁ ବୁଲିବା ପାଇଁ ଯିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଯାଆନ୍ତୁ। ଆଜିର ଦିନରେ ଆପଣଙ୍କୁ ଆନନ୍ଦଦାୟକ ଭ୍ରମଣ ମଧ୍ୟ ରହିଛି। ଯଦି ଯାନବାହନ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଖି ବନ୍ଦ କରି ଯାନବାହନ କିଣି ନିଅନ୍ତୁ। ଆଜି ଯେକୌଣସି କ୍ଷେତ୍ରରେ ଆପଣ ଯଦି ଯେକୌଣସି କାର୍ଯ୍ୟ ଆରମ୍ଭ ମଧ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ଆଜି ନିଶ୍ଚିନ୍ତ ଭାବରେ ପାଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଶତ୍ରୁ ଉପରେ ଆପଣଙ୍କର ବିଜୟ ମଧ୍ୟ ରହିଛି। ଆପଣଙ୍କର ଯେଉଁମାନେ ନିଜ ଲୋକ ଶତ୍ରୁ ଥିଲେ, ସେ ଆଜି ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ ଏବଂ ପାରିବାରିକ ଶାନ୍ତି ମଧ୍ୟ ରହିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ଆଜି ଦିନଟି ଶୁଭମୟ କରିପାରେ। ଯେକୌଣସି କାର୍ଯ୍ୟରେ ଯଦି ଆଜି କାର୍ଯ୍ୟ କରୁଥାନ୍ତି, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ମଧ୍ୟ ସଫଳତା ମିଳିପାରେ ଏବଂ ବନ୍ଧୁ ମିଳନର ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ନିଜର ମିତ୍ରମାନଙ୍କ ସହିତ ଆଜି ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ନିଜ ବନ୍ଧୁମାନଙ୍କ ସହିତ ମଧ୍ୟ ଆଜି କିଛି ଖୁସିର ମୁହୂର୍ତ୍ତ ମଧ୍ୟ କାଟିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅଚାନକ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ରୋଗ ଥିଲା, ଅଚାନକ ସେ ରୋଗ ବଢ଼ିଯାଇପାରେ। ଆପଣ ସେଥିପାଇଁ ବହୁତ ଦୁଃଖ ମଧ୍ୟ, ଚିନ୍ତାଗ୍ରସ୍ତ ଏବଂ ଦୁଃଖ ମଧ୍ୟ ଭୋଗି ପାରନ୍ତି ଏବଂ ଆଜି ବିଘ୍ନ ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ବିଘ୍ନ ମଧ୍ୟ ଦେଖାଦେଇପାରେ। ଯଦି ଆପଣଙ୍କ ପାରିବାରିକରେ କୌଣସି କିଛି କିଏ ବ୍ୟବସାୟ କରୁଥାନ୍ତି କି ଆପଣ ମଧ୍ୟ ବ୍ୟବସାୟ କରୁଥାନ୍ତି, ଆଜି ସମସ୍ତେ ମଧ୍ୟ ଚିନ୍ତାଗ୍ରସ୍ତ ରହିବେ, କାହିଁକି ନା ଆଜି ପାରିବାରିକରେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସମସ୍ତଙ୍କୁ ଚିନ୍ତା ମଧ୍ୟ କରିବାକୁ ପଡ଼ିପାରେ ଏବଂ କିଛି ମାତ୍ରାରେ ଦାରିଦ୍ର୍ୟ ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ, କାହିଁକିନା ପଇସା ପତ୍ର ବିଭିନ୍ନ ଦିଗରୁ ଆପଣଙ୍କର ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆଜି ଦାରିଦ୍ରତା ମଧ୍ୟ ଆପଣଙ୍କୁ ଆଜି ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆ ଦିନଟି ମଧ୍ୟ ଚିନ୍ତାଗ୍ରସ୍ତ ଜୀବନ ମଧ୍ୟ ରହିପାରିବ ଏବଂ ଅଶାନ୍ତି, ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କ ଜୀବନରେ ଆଜି ଦେଖାଦେବ ଏବଂ ବିଭିନ୍ନ କ୍ଷେତ୍ରରେ ଯଦି ଅଚାନକ କୌଣସି ଜାଗାକୁ ଯାଉଛନ୍ତି, ହୁରସା ଆପଣଙ୍କର ପେଟ ଜନିତ ସ୍ୱାସ୍ଥ୍ୟ ମଧ୍ୟ ଦେଖାଦେଇପାରେ ଏବଂ କିଛି ଲୋକଙ୍କ ସହିତ ମତଭେଦ ମଧ୍ୟ, କଥା କଟାକଟି ଯୋଗୁରୁ ମତଭେଦ ମଧ୍ୟ ରହିପାରେ ଏବଂ କିଛି କିଛି ସ୍ଥାନରେ ନିଜ ଘରେ ହଉ କିମ୍ବା ଆପଣଙ୍କ ବନ୍ଧୁମାନଙ୍କ ସହିତ କିଛି ମାତ୍ରାରେ କଳହ ମଧ୍ୟ ଆପଣଙ୍କ ଜୀବନରେ ଆଜି ଦେଖାଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ବନ୍ଧୁ ସ୍ଥାପନ ଗୋଟେ ସୁବିଧା ରହିଛି। ଆପଣ ନୂତନ ବନ୍ଧୁ ଆଜି ସ୍ଥାପନ କରିବେ। ଆପଣ ଯାହାକୁ ଜାଣିନଥିବେ, ଚିହ୍ନିନଥିବେ, ସେ ଆପଣଙ୍କ ସହିତ ଆଜି ମିଶିବେ ଏବଂ ତାଙ୍କ କଥାବାର୍ତ୍ତା, ମଧୁର କଥାବାର୍ତ୍ତା, ଆପଣଙ୍କ ମଧୁର କଥାବାର୍ତ୍ତା ଦୁଇ ଜଣଙ୍କୁ ଆଜି ଗୋଟେ ନୂତନ ବନ୍ଧୁ ଭାବେ ତିଆରି କରି ଦେବ ଏବଂ ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। କିଛି ମାତ୍ରାରେ ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି ମଧ୍ୟ ରହିଛି। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ ଆଜି ପାଠରେ କିଛି ନା କିଛି ଉନ୍ନତି ମଧ୍ୟ ଆପଣଙ୍କ ଜୀବନରେ ଆସିବ ଏବଂ ପାରିବାରିକ ଶାନ୍ତି ମଧ୍ୟ ଭଲ ରହିବ ଏବଂ ମାନସିକ ଶାନ୍ତି ମଧ୍ୟ ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ଆଜି ଦିନଟି ଦିନ ସାରା ଆପଣଙ୍କ ଖାଲି ବିଘ୍ନ ଘଟିବାରେ ହିଁ କଟିଯିବ ସମୟ। ଯେକୌଣସି କାର୍ଯ୍ୟରେ ଆପଣ କାମ କରୁଥାନ୍ତୁ ନା କାହିଁକି, ସେ କାର୍ଯ୍ୟରେ ଆଜି ଅସଫଳତା ଆପଣ ହେବେ। ଯାହା ଆଜି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ନୂତନ କାର୍ଯ୍ୟ, ସେଥିରେ ମଧ୍ୟ ବିଘ୍ନ ଦେଖା ଦେବ। ଏଇ ବିଘ୍ନ କାରଣରୁ ଆଜି ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଆଜି ଦିନରେ ଦେଖାଦେବ। ଅର୍ଥ ହାନି ଆଜି ମଧ୍ୟ ଆପଣଙ୍କର ହୋଇପାରେ। କିଛି ମାତ୍ରାରେ ଅର୍ଥ ମଧ୍ୟ ଆଜି ହୋଇପାରେ। ଅର୍ଥ ହାନି ଆଜି ହେଲା ପରେ ଆପଣ ଡିପ୍ରେସନକୁ ଚାଲି ଆସିପାରନ୍ତି। ଡିପ୍ରେସନକୁ ଆସିଲା ପରେ ଅନାବଶ୍ୟକ ବ୍ୟୟ ମଧ୍ୟ ହୋଇପାରେ ଆପଣଙ୍କ ଜୀବନରେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ କିଛି ଖରାପ ଦିନ ରହିଛି ଆଜି ଦିନଟି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଉତ୍ତମ ସ୍ୱାସ୍ଥ୍ୟ ରହିବ। କାହିଁକିନା ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ନା କିଛି ଯଦି ଅବହେଳା ରହିଥିଲା, ସେ ଆଜି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଆଜି ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମଧ୍ୟ ମୁକ୍ତ ପାଇପାରିବେ। ଆଜି ସମ୍ପତ୍ତି ଲାଭର ଗୋଟେ ସୁଯୋଗ ରହିଛି। ଯଦି କୌଣସି ଜମି ବାଡ଼ି କିମ୍ବା ଜାଗା ପତ୍ର କିଣିବାକୁ ଚାହୁଁଥାନ୍ତି, ନିଶ୍ଚିନ୍ତ ଭାବରେ ଆଖି ବୁଜି କିଣି ନିଅନ୍ତୁ। କାହିଁକିନା ଆଜି ଦିନଟି ଆପଣଙ୍କ ମାନ ପାଇଁ ସମ୍ପତ୍ତି ଲାଭର ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ବନ୍ଧୁ ମିଳନ ମଧ୍ୟ ରହିଛି। ଆଜି ଯେକୌଣସି ମିତ୍ରମାନଙ୍କ ସହିତ ଆପଣ ଯେକୌଣସି ସ୍ଥାନକୁ ବୁଲିବାକୁ ଯିବେ, ତାହେଲେ ବହୁତ ଭଲ ଭାବରେ ବୁଲାବୁଲି କରି, ମସ୍ତି କରି ଆପଣ ଖୁସିର ସମୟ ବିତେଇକିରି ଆସିବେ ଏବଂ ପାରିବାରିକ ଶାନ୍ତି ମଧ୍ୟ ରହିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କର ଆଜି ବେଶ ଭଲ ଭାବରେ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ମୀନ ରାଶି। ରାଶି ଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆଳସ୍ୟମୟ ଜୀବନ ରହିବ। ଆପଣ ଯେକୌଣସି କ୍ଷେତ୍ରରେ ଆଜି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଆଜି ଦିନଟି ଆପଣଙ୍କର ଆଳସ୍ୟପୂର୍ଣ୍ଣ ଜୀବନ ମଧ୍ୟ ରହିବ। କିଛି ମାତ୍ରାରେ ଅଭାବ ମଧ୍ୟ ଆଜି ଆପଣଙ୍କର ଦେଖା ଦେବ। ଅଶାନ୍ତି ମଧ୍ୟ ଆଜି ଦେଖାଦେବ। ପାରିବାରିକ ଅଶାନ୍ତି ହଉ, ମାନସିକ ଅଶାନ୍ତି ହଉ, ଦୁଇଟି ଯାକ ଅଶାନ୍ତି ମଧ୍ୟ ଆପଣଙ୍କର ଆଜି ଦିନରେ ଭୋଗ ରହିବ। କିଛି ମାତ୍ରାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଯଦି କିଛି କାମ ନଥାଏ, ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ଥାଏ ପାଖ ଆଖରେ, ତାହେଲେ ଚାଲିକିରି ଯିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି କିଛି ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ନେଇକି ଯାଉଛନ୍ତି, ତାହେଲେ ଦେଖି ଚାହିଁ ବାଟରେ ଯିବା ଆସିବା କରନ୍ତୁ। କାହିଁକିନା ଆଜି ଗୋଟେ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ଆଜି କିଛି ମାତ୍ରାରେ ଘର ଲୋକ ସହିତ ମନୋମାଳିନ୍ୟ ମଧ୍ୟ ଆପଣଙ୍କର ଆଜି ଦେଖା ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଚକ୍ର। ରାଶିଚକ୍ର ଆଜିର ସରିଛି। ପୁଣି ଆସନ୍ତାକାଲି ଏହି ସମୟରେ ଆପଣମାନଙ୍କ ସହିତ ଆପଣ ପଞ୍ଚାଙ୍ଗ ଏବଂ ଆପଣମାନଙ୍କ 12ଟି ରାଶିର ରାଶିଚକ୍ର ମଧ୍ୟ ଆମେ ଆଣିକିରି ଆସିବୁ ଆମ ଚ୍ୟାନେଲ ତରଫରୁ। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।